ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ବିଭୂତି ବିଭୂତି ଭୂଷଣ ବିଶ୍ୱାଳ। ଗୋଟିଏ ଖୁସିର ଖବର ଅଛି ଯେ ଏଇ ମେ ମାସ 18 ତାରିଖ ରବିବାର ଦିନ ଆମର ଗୋଟିଏ ନୂଆ ଭଜନ ରିଲିଜ୍ ହେବାକୁ ଯାଉଛି ସକାଳ 8ଟାରେ। ଏଥିରେ ସୁନ୍ଦର କଣ୍ଠଦାନ କରିଛନ୍ତି ସୁଭାଶିଷ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଜିତ ଦାସ, ଆଉ ଗୀତଟି ହେଉଛି ଆହେ କଳା ଠାକୁର। ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କର ଏହାକୁ ଭଲ ପାଇବା ଦେବେ। ଆଉ ହଁ, ଗୀତଟି ରିଲିଜ୍ ହେଉଛି ଓରିୟନ୍ ମ୍ୟୁଜିକ୍ 25ରେ। ତ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମତାମତ ଦେବାକୁ ଭୁଲିବେନି। ରହୁଛି, ନମସ୍କାର। ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ବିଭୂତି ବିଭୂତି ଭୂଷଣ ବିଶ୍ୱାଳ। ଗୋଟିଏ ଖୁସିର ଖବର ଅଛି ଯେ ଏଇ ମେ ମାସ 18 ତାରିଖ ରବିବାର ଦିନ ଆମର ଗୋଟିଏ ନୂଆ ଭଜନ ରିଲିଜ୍ ହେବାକୁ ଯାଉଛି ସକାଳ 8ଟାରେ। ଏଥିରେ ସୁନ୍ଦର କଣ୍ଠଦାନ କରିଛନ୍ତି ସୁଭାଶିଷ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଜିତ ଦାସ, ଆଉ ଗୀତଟି ହେଉଛି ଆହେ କଳା ଠାକୁର। ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କର ଏହାକୁ ଭଲ ପାଇବା ଦେବେ। ଆଉ ହଁ, ଗୀତଟି ରିଲିଜ୍ ହେଉଛି ଓରିୟନ୍ ମ୍ୟୁଜିକ୍ 25ରେ। ତ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମତାମତ ଦେବାକୁ ଭୁଲିବେନି। ରହୁଛି, ନମସ୍କାର। ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ବିଭୂତି ବିଭୂତି ଭୂଷଣ ବିଶ୍ୱାଳ। ଗୋଟିଏ ଖୁସିର ଖବର ଅଛି ଯେ ଏଇ ମେ ମାସ 18 ତାରିଖ ରବିବାର ଦିନ ଆମର ଗୋଟିଏ ନୂଆ ଭଜନ ରିଲିଜ୍ ହେବାକୁ ଯାଉଛି ସକାଳ 8ଟାରେ। ଏଥିରେ ସୁନ୍ଦର କଣ୍ଠଦାନ କରିଛନ୍ତି ସୁଭାଶିଷ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଜିତ ଦାସ, ଆଉ ଗୀତଟି ହେଉଛି ଆହେ କଳା ଠାକୁର। ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କର ଏହାକୁ ଭଲ ପାଇବା ଦେବେ। ଆଉ ହଁ, ଗୀତଟି ରିଲିଜ୍ ହେଉଛି ଓରିୟନ୍ ମ୍ୟୁଜିକ୍ 25ରେ। ତ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମତାମତ ଦେବାକୁ ଭୁଲିବେନି। ରହୁଛି, ନମସ୍କାର।